ଗୋଟେ ଛୋଟ ପ୍ରଶ୍ନ ଆଜ୍ଞା ଆପଣ ପଚାରିବି। ଆମ୍ବ ସମୟରେ ଆମ୍ବ କିଣିଲେ, ବଢ଼ିଆ ମିଠା ଆମ୍ବ, କିଲୋ 100 ଟଙ୍କା ଦେଇକିରି ଯୋଉ କିଣିଲେ, ଚୋପା ବି 100 ଟଙ୍କା, ଆମ୍ବ ଭିତରେ ଯୋଉ ଟାକୁଆ ଅଛି ସେଇଟା ବି 100 ଟଙ୍କା। ଖାଇଲା ବେଳେ କ'ଣ ଟାକୁଆ ଖାଉଛନ୍ତି? ନାଇଁ, କ'ଣ କହୁଛନ୍ତି? ଫୋପାଡ଼ି ଦେଉଛନ୍ତି। ତେଣୁ ଆମ ବହୁ ଜିନିଷ ମନ ଭିତରୁ ଆମକୁ ଫୋପାଡ଼ି ଦେବାକୁ ପଡ଼ିବ, ଯଦି ଆମେ ଶାନ୍ତିରେ ରହିବା। ଯେମିତି ସକାଳେ ଉଠିଲେ, ଘରୁ ଓଳା ହେଲା, ଘରର ଯାବତୀୟ ମଇଳା, ରୋଷେଇ ଘରର ବି ପରିବା ଚୋପା ସବୁ ନେଇକିରି ମ୍ୟୁନିସିପାଲିଟି ଡଷ୍ଟବିନରେ ଫୋପାଡ଼ି ଦେଉଛନ୍ତି। ତେଣୁ ମନ ଭିତରୁ କ'ଣ ଫୋପାଡ଼ି ଦେଲେ ଆମେ ଶାନ୍ତିରେ ରହିବା, ଆରମ୍ଭ କରିଦେବା। ଗୋଟିଏ କଥା ହେଲା ଅହଙ୍କାର। ଆଜ୍ଞା, ଫୋପାଡ଼ି ଦିଅନ୍ତୁ ନା ଅହଙ୍କାର, ମନ ଭିତରେ ରଖନ୍ତୁ ନାହିଁ। ଗର୍ବ, ଅହଙ୍କାର ଏଟା ସବୁ ଖାଇଯିବ। କେହି ଭଲ ପାଇବେନି, କାହାଠୁ ସ୍ନେହ ମିଳିବନି, ଶ୍ରଦ୍ଧା ମିଳିବନି, ଲୋକ ଘୃଣା କରିବେ। ଏଇ ଅହଙ୍କାରରେ ନିଜ ଜୀବନ ନଷ୍ଟ, ପରିବାର ନଷ୍ଟ, ସଂସାର ନଷ୍ଟ। ଆଜ୍ଞା, ଫୋପାଡ଼ି ଦିଅନ୍ତୁ ନା ମନ ଭିତରୁ ଅହଙ୍କାର କାଢ଼ିକିରି, ଯେମିତି ଆମ୍ବ ଭିତରୁ ଟାକୁଆକୁ କାଢ଼ିକିରି ଫୋପାଡ଼ିଲେ। ତାପରେ ଦ୍ୱିତୀୟ ହେଲା ସ୍ୱାର୍ଥ। ଯେଉଁମାନଙ୍କର ସ୍ୱାର୍ଥ ଅଛି, ମଧୁବାବୁ କହିଥିଲେ, "ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ।" ସ୍ୱାର୍ଥଟାକୁ ପଛରେ ରଖିଦିଅନ୍ତୁ। ସେ କଥା ଗୋପବନ୍ଧୁ ବି କହିଥିଲେ, ସ୍ୱାର୍ଥକୁ ପଛରେ ରଖନ୍ତୁ। ଯେଉଁମାନେ ସ୍ୱାର୍ଥ, ସେ ଖାଲି ମୁଁ ବଞ୍ଚିବି, ଅନ୍ୟମାନେ ତଳେ ରହିବେ, ପରଶ୍ରୀ କାତରତା ଆସିଯିବ, ଅନ୍ୟକୁ ସହିପାରିବେନି, ମୁଁ ଭଲରେ ରହିବି, ମୋ ପିଲା ଭଲ ରହିବ, ମୋ ସ୍ୱାର୍ଥ। ଏବଂ ସେମାନେ ସ୍ୱାର୍ଥ ପାଇଁ ହିଂସା ପଳେଇବେ, ମାରିଦେବେ। ଭାଇ ଜମି ପାଇଁ ଭାଇକି ମାରି ଦଉଛି, ବାପାକୁ ମାରି ଦଉଛି। ତେଣୁ ଆଜ୍ଞା, ଫୋପାଡ଼ି ଦିଅନ୍ତୁ ନା, ମନ ଭିତରୁ ସ୍ୱାର୍ଥଟାକୁ ଫୋପାଡ଼ି ଦିଅନ୍ତୁ ନା। ତାପରେ ଆସିଲା, ଓହୋ, ଲୋଭ, ନିଡ୍ ଆଉ ଗ୍ରିଡ୍। ଯେତିକି ଆମର ଆବଶ୍ୟକତା, ବଢିଆରେ ବଞ୍ଚିବା, କିନ୍ତୁ ଲୋଭ ହୋଇଗଲେ ସରିଗଲା। ଲୋଭର କିଛି ସୀମା ନାହିଁ, ଅସରନ୍ତି ବାଟ ଇଏ ଲୋଭର। ଆଜ୍ଞା, ଫୋପାଡ଼ି ଦିଅନ୍ତୁ ନା। ଆଉ ଏ ସବୁରୁ ଗୋଟିଏ କଥା ଆରମ୍ଭ ହେଇଯିବ, କ'ଣ? କ୍ରୋଧ। କ୍ରୋଧ, ରାଗ, ଟିକେ ଟିକେ କଥା ରିଆକ୍ଟିଂ, ରାଗରେ ନାଲି ପଡ଼ିଗଲା। ଆଜ୍ଞା, ରାଗ ହେଲେ ବ୍ଲଡ ପ୍ରେସର ବଢ଼ିଲା, ନିଜ ଜୀବନ ନଷ୍ଟ, କିଛି କାମ କରିପାରିବାନି, ସମ୍ପର୍କ ନଷ୍ଟ। ଆଜ୍ଞା, କ୍ରୋଧ ଫୋପାଡ଼ି ଦିଅନ୍ତୁ ନା। ଆଉ ଏସବୁ ସମ୍ଭବ ହେଇପାରିବ ଯଦି ମନ ଭିତରୁ ଆଉ ଗୋଟେ ଜିନିଷ ଫୋପାଡ଼ି ଦେବେ। କ'ଣ? ନକାରାତ୍ମକ ଭାବନା। ଯାହା ଯେତେବେଳେ ହେଇଯାଉ, କିନ୍ତୁ ସକାରାତ୍ମକ ରହିବି, ପଜିଟିଭରେ ରହିବି, ନକାରାତ୍ମକ ଯିବି ନାହିଁ, ସେ ବାଟକୁ ଯିବି ନାହିଁ। ତେଣୁ ଆଜ୍ଞା, ମନେ ରହିଲା ନା? ଏ ନକାରାତ୍ମକ ମନୋଭାବଟାକୁ ଫୋପାଡ଼ି ଦିଅନ୍ତୁ ନା। ଆଉ ମୁଁ କିଛି କହୁନି, ଆପଣ ଜାଣିଗଲେଣି ମୁଁ ପାଞ୍ଚଟି କହିଛି। ତେଣୁ ସେଇଥିରୁ ଆପଣ ଭାବି ଦିଅନ୍ତୁ କ'ଣ ଫୋପା। ପୁଣି ଥରେ ମନେ ପକଉଛି ଆଜ୍ଞା, ଫୋପାଡ଼ି ଦିଅନ୍ତୁ ନା, ଫୋପାଡ଼ି ଦିଅନ୍ତୁ ନା।